ନମସ୍କାର, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା: କାହାକୁ ବଦନାମ କରି ଖୁସି ହୁଅନ୍ତୁ ନାହିଁ, କାହିଁକି ନା ସେ ଖୁସି ଆପଣଙ୍କ ଦୁଃଖର କାରଣ ହୋଇପାରେ। ସେଥିପାଇଁ କଥାରେ ଅଛି, ଯେ ପାଞ୍ଚେ ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। କଷ୍ଟ ମଣିଷକୁ ପରିବର୍ତ୍ତନ କରିଥାଏ। କଷ୍ଟ ମଣିଷକୁ ଶକ୍ତିଶାଳୀ କରିଥାଏ। ପ୍ରତିଟି କଷ୍ଟର ଅଭିଜ୍ଞତା ହିଁ ଆମ ପାଇଁ ଏକ ନୂତନ ଶିକ୍ଷା ହୋଇଥାଏ। ତେଣୁକରି କଷ୍ଟ ମିଳିଲେ ଆପଣମାନେ ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା କଷ୍ଟ ଆମକୁ ନୂତନ ସାହସ ଓ ଶକ୍ତି ଦେଇଥାଏ। ସଂସାରରେ ସବୁଠୁ ବଡ଼ ଔଷଧ ହେଉଛି ହସ। ହସ ଦ୍ୱାରା ଆମେ ସବୁକିଛି କିଣିପାରିବା। ଯେମିତିକି ଦୁଃଖୀରଙ୍କୀମାନଙ୍କ ମୁହଁରେ ଖାଦ୍ୟ ମୁଠେ ଦେଇ କିମ୍ବା ବସ୍ତ୍ର ଟିକେ ଦେଇ ତାଙ୍କ ମୁହଁରେ ହସ ଫୁଟେଇ ପାରିଲେ ସେଇଟା ଆମର ଧର୍ମ ହିଁ ହେବ। ସଂସାରରେ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ବୁଦ୍ଧି। ବୁଦ୍ଧି ଦ୍ୱାରା ଆମେମାନେ ଯେକୌଣସି କର୍ମରେ ସୁଫଳ ପାଇପାରିବା। ସଂସାରରେ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଧୈର୍ଯ୍ୟ। ଧୈର୍ଯ୍ୟ ଶକ୍ତି ଥିଲେ ନିଶ୍ଚିତ ଆମେ ଦିନେ ନା ଦିନେ ସଫଳତା ଲାଭ କରିପାରିବା। ଆଉ ସବୁଠାରୁ ବଡ଼ ସୁରକ୍ଷା ହେଉଛି ବିଶ୍ୱାସ। ବିଶ୍ୱାସ ନଥିଲେ କିଛି ହେଇପାରିବ ନାହିଁ। ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ବିଶ୍ୱାସ ରଖି କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ସଫଳତା ଲାଭ କରିପାରିବେ। ଦୁନିଆର ସବୁଠାରୁ ମୂଲ୍ୟବାନ ଅଳଙ୍କାର ହେଉଛି ଆମର କଠିନ ପରିଶ୍ରମ ଏବଂ ଜୀବନରେ ଆମର ସର୍ବୋତ୍ତମ ସାଥୀ ହେଉଛି ଆମର ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସ ଆଉ ଆମର କଠିନ ପରିଶ୍ରମ ବଳରେ ଆମେ ଯେଉଁ କାର୍ଯ୍ୟ କରିବା, ସେ କାର୍ଯ୍ୟ ଆମକୁ ଭଗବାନଙ୍କ ଆଶୀର୍ବାଦ ବଳରେ ମିଳିଥାଏ। ତେଣୁକରି କର୍ମ କରିଚାଲନ୍ତୁ, ଫଳକୁ ଆଶା ରଖନ୍ତୁ ନାହିଁ। ଭଗବାନ ଅଛନ୍ତି, ଆପଣଙ୍କ କଠିନ ପରିଶ୍ରମର ଫଳ ସେ ନିଶ୍ଚିନ୍ତ ଦେବେ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ like, comment, share and subscribe କରିବାକୁ ଜମା ଭୁଲିବେନି। ନମସ୍କାର।